ଦେଖେ, ସ୍କୁଲ ବ୍ୟାଗ୍ଟା ଚିରି ଯାଇଛି। ଆଜି ମୁଁ ସ୍କୁଲ କେମିତି ଯିବି? ଯଦି ଅଧା ବାଟରେ ବ୍ୟାଗ୍ଟି ଚିରିଗଲା, ମୁଁ କ'ଣ କରିବି? ମୁଁ ସ୍କୁଲ ଯିବିନି। ପୁଅ, ଆଜି ତୁ ଏଇ ଚିରା ବ୍ୟାଗ୍ ନେଇ ସ୍କୁଲ ଯା। ମାସ ଶେଷରେ ମୁଁ ପଇସା ପାଇଲେ ତୋ ପାଇଁ ନୂଆ ବ୍ୟାଗ୍ କିଣିଦେବି। ତୁ ତ ଜାଣିଛୁ, ଆମେ ବହୁତ ଗରିବ, ସାଙ୍ଗେ ସାଙ୍ଗେ ନୂଆ ବ୍ୟାଗ୍ କିଣି ପାରିବିନି। ଏହା ଶୁଣି ଚିଣ୍ଟୁ ଚିରା ବ୍ୟାଗ୍ ନେଇ ସ୍କୁଲକୁ ଯାଏ। ବାଟରେ ଗଲାବେଳେ ମିଣ୍ଟୁ ସହ ଦେଖା ହୁଏ। ଚିଣ୍ଟୁ, ତୁ ଆସିଲୁ? ଚିଣ୍ଟୁ, ତୁ ଏତେ ଗରିବ ବୋଲି ମୁଁ ଜାଣିନଥିଲି। ତୁ ଗୋଟେ ଚିରା ବ୍ୟାଗ୍ ନେଇ ସ୍କୁଲ ଆସିଛୁ, ତୋତେ ଟିକେ ଲାଜ ଲାଗୁନି? ଦେଖେ, ମୋ ପାଇଁ ବାପା ବାରିପଦାରୁ ନୂଆ ବ୍ୟାଗ୍ କିଣି ଆଣିଛନ୍ତି। ମୋର ଚିରା ବ୍ୟାଗ୍ ହେଲେ କି ହେଲା, ମୁଁ ତ ସ୍କୁଲରେ ଭଲ ପାଠ ପଢ଼ୁଛି ଆଉ ସବୁବେଳେ ଫାଷ୍ଟ ହେଉଛି। ତୁ ନୂଆ ବ୍ୟାଗ୍ ଆଣିଲେ କ'ଣ ହେଲା? ତୁ ତ ସବୁଦିନେ ସାର୍ଙ୍କଠୁ ମାଡ଼ ଖାଉଛୁ। ତୋତେ ତ କିଛି ପାଠ ଜଣା ନାହିଁ। ଆଚ୍ଛା, ମୁଁ ତ ଚିରା ବ୍ୟାଗ୍ ବିଷୟରେ ଟିକେ କହିଦେଲି ବୋଲି ତୁ ଏମିତି କହିବୁ? ତୁ ଗରିବ ହେଇକି ବି ତୋର ଏତେ ସାହସ, ତୁ ମୋତେ ଏମିତି କହିବୁ? ତୋର ବାପା ଅଛନ୍ତି ବୋଲି ତୋ ପାଇଁ ବ୍ୟାଗ୍ କିଣି ଆଣି ଦେଉଛନ୍ତି। ମୋ ବାପା ନାହିଁ, ସେଥିପାଇଁ ମୋ ପାଖରେ ନୂଆ ବ୍ୟାଗ୍ ନାହିଁ। ମୋର ଏଇ ଚିରା ବ୍ୟାଗ୍ ତୋ ବ୍ୟାଗ୍ ଠାରୁ ବହୁତ ଦାମୀ ହେଲା। ହଁ, ମୁଁ ତୋତେ ଗରିବ କହିବି। ତୋର ଏଇ ଚିରା ବ୍ୟାଗ୍କୁ ମୁଁ ଆହୁରି ଚିରିଦେବି। ସେମିତି କହି ମିଣ୍ଟୁ ଚିଣ୍ଟୁର ବ୍ୟାଗ୍ଟିକୁ ଆହୁରି ଚିରିଦିଏ। ତା ଦେଖି ଚିଣ୍ଟୁ ବହୁତ କାନ୍ଦେ। କିଛି ସମୟ ପରେ ଚିଣ୍ଟୁର କାନ୍ଦ ଦେଖି ଗଛଟି ସହି ନପାରି କୁହେ, "ଚିଣ୍ଟୁ ପୁଅ, ତୁ ଏତେ କାନ୍ଦୁଛୁ କ'ଣ ପାଇଁ?" ମୁଁ ଗରିବ ବୋଲି ମିଣ୍ଟୁ ମୋର ଚିରା ବ୍ୟାଗ୍ଟିକୁ ଆହୁରି ଚିରିଦେଲା। ହଁ ପୁଅ, ମନ ଦୁଃଖ କରନି, ମୁଁ ତୁମକୁ ନୂଆ ବ୍ୟାଗ୍ ଦେବି। ଗଛଟି ଏହା କହୁ କହୁ ଗଛଟିରେ ବ୍ୟାଗ୍ ଭର୍ତ୍ତି ହୋଇଯାଏ। "ପୁଅ, ଏଇ ନିଅ ନୂଆ ବ୍ୟାଗ୍। ଆହୁରି ବ୍ୟାଗ୍ ଭିତରେ ସୁନା ରୂପା ବହୁତ ଟଙ୍କା ପଇସା ଅଛି।" ତାପରେ ସାଙ୍ଗେ ସାଙ୍ଗେ ଚିଣ୍ଟୁକୁ ଗୋଟେ ବ୍ୟାଗ୍ ଦେଇଦିଏ। "କିନ୍ତୁ ଜାଣି ରଖ ପୁଅ, ସବୁଦିନ ଗୋଟିଏ ଲେଖାଏଁ ବ୍ୟାଗ୍ ଦେବୁ।" ଏହା ଶୁଣି ଚିଣ୍ଟୁ ବହୁତ ଖୁସି ହୋଇଯାଏ। ଖୁସିରେ ବ୍ୟାଗ୍ଟିକୁ ନେଇ ଘରକୁ ଆସେ। ପୁଅ, ଏଇଟା ତ ନୂଆ ବ୍ୟାଗ୍। ତମେ ନୂଆ ବ୍ୟାଗ୍ କୋଉଠୁ ପାଇଲ? ମା, ଏ ବ୍ୟାଗ୍ ନା ମୋତେ ଗଛ ଦେଇଛି। ଏ ବ୍ୟାଗ୍ରେ ଆହୁରି ସୁନା ରୂପା ପଇସା ଅଛି। ଏମିତି କରି ଚିଣ୍ଟୁ ସବୁଦିନେ ଗୋଟିଏ ଲେଖାଏଁ ବ୍ୟାଗ୍ ଘରକୁ ଆଣେ। ପୁଅ, ତୁ ଆଜି ସବୁ ବ୍ୟାଗ୍ ନେଇ ଆସିବୁ। ତୁ ଯଦି ସବୁ ବ୍ୟାଗ୍ ଆଣିବୁ, ମୁଁ ତୋତେ ଚକୋଲେଟ୍ ଆଇସ୍କ୍ରିମ୍ ଦେବି। ନା ମା, ଗଛ କହିଛି ସବୁଦିନେ ଗୋଟିଏ ଲେଖାଏଁ ବ୍ୟାଗ୍ ଦବ। ପୁଅ, ତୁ ଯଦି ସବୁ ବ୍ୟାଗ୍ ନେଇ ଆସିବୁ, ଆମେ ବହୁତ ଧନୀ ହେଇଯିବା। ଆହୁରି ତୁ ଚକୋଲେଟ୍ ବିସ୍କୁଟ ସବୁଦିନେ ଖାଇବୁ। ତାପରେ ଚିଣ୍ଟୁ ସାଙ୍ଗେ ସାଙ୍ଗେ ବ୍ୟାଗ୍ ଆଣିବାକୁ ଚାଲିଯାଏ। ଚିଣ୍ଟୁ, ତମେ ଆସିଲ? ହେଇ ନିଅ ତମ ବ୍ୟାଗ୍। ନା, ମୁଁ ସବୁ ବ୍ୟାଗ୍ ନେଇକି ଯିବି। ମୋର ବହୁତ ଧନୀ ହେବାର ଅଛି। ମୁଁ ଗୋଟିଏ ଲେଖାଏଁ ବ୍ୟାଗ୍ ଦେବି, ସବୁ ବ୍ୟାଗ୍ ଦେଇପାରିବିନି। ତାପରେ ଗଛଟି ରାଗିଯାଇ ଚିଣ୍ଟୁକୁ ବହୁତ ଦଣ୍ଡ ଦିଏ। ସାଙ୍ଗମାନେ, ବେଶୀ ଲୋଭ କରିବା ଏମିତି ଦଣ୍ଡର ଭାଗିଦାରୀ। ସେଥିପାଇଁ ବେଶୀ ଲୋଭ କରିବା ଠିକ୍ ନୁହେଁ। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।